ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ବ୍ଲାଉଜ୍ ସିଲାଉଥିଲି, ଯେଉଁଟାର ମୋର ଏଇ ପ୍ରୋବ୍ଲେମ୍ ଆସିଛି। ମାନେ ସିଲେଇ କରୁ କରୁ ସାଇଡ଼୍ କପଡ଼ା କେମିତି ତା ଉପରେ ଚଢ଼ି ଆସୁଛି ମନକୁ। ତ ତା'ର ପ୍ରୋବ୍ଲେମ୍ କ'ଣ କି ଆମର ଯେଉଁ ଫିଡ଼କ୍ଟା, ଏଇ ଯେଉଁ ଦାନ୍ତିଟା, ଫିଡ଼କ୍ଟା, ସେଇଟା ମୋର ଟିକେ ତଳକୁ ପଳେଇଛି, ଯାହାଫଳରେ କି ଏଇ ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ପଡ଼ୁଛି। ସେଇଟାକୁ ମୁଁ ଏଇଲେ ସର୍ଟ ଆଉଟ୍ କରିକି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଇଭଳିଆ ବହୁତ ସାରା ଭିଡ଼ିଓ ଆଣିଦେବି। ବାକି ଆପଣ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ବି ଆପଣଙ୍କ ପାଖରେ ମୁଁ ଛାଡ଼ିବି, ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣ ଦେଖିକି ଜାଣିପାରିବେ। ଘରେ ବସିକି ବି ସିଲେଇ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ମେସିନ୍ରେ ଯଦି କୌଣସି ଛୋଟ ବଡ଼ ପ୍ରୋବ୍ଲେମ୍ ହୁଏ, ଆପଣ ତାକୁ କେମିତି ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଫିଡ଼କ୍ଟା କେମିତି ଉଷାର କୁଇକ୍ ଷ୍ଟିଚ୍ ମେସିନ୍ର, ଉଷା ମେସିନ୍ର କେମିତି ଫିଡ଼କ୍ଟା ଉପରକୁ ଆଣିପାରିବା, ମାନେ ଏଇ ଦାନ୍ତିଟା। ଦେଖନ୍ତୁ, ଦେଖନ୍ତୁ, ପ୍ରଥମେ ତ ଆମେ ମେସିନ୍ଟିକୁ ଓଲଟେଇ ଦେବା। ମେସିନ୍ର ନିଡ଼ିଲ୍କୁ, ଏଇ ନିଡ଼ିଲ୍କୁ ପୁରା ଉପର ପଏଣ୍ଟରେ ରଖିବା। ଯେତିକି ଉପର ଯାଇପାରିବ, ସେତିକି ଆମେ ଉପର ପଏଣ୍ଟ ରଖିବା। ଆଉ ଏ ଟେକଅପ୍ ଲିଭରଟା ଷ୍ଟ୍ରେଟ୍ ରହିବ। ଦେଖନ୍ତୁ, ତାପରେ ଆମର ନେକ୍ସଟ ପୋଜିସନ୍ ଆମର କ'ଣ ନା ଆମର ଏଇ ଯେଉଁ ବାର୍ଟା ଅଛି, ସେଇଟାକୁ ଟିକେ ଲୁଜ୍ କରିବା, ସେଇ ନଟ୍ଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଲୁଜ୍ କରୁଛି। କାରଣ ଏଇଟା ଲୁଜ୍ କଲେ ଏ ଆରି ଉପରେ ହିଁ, ଆରି ଉପରେ ଆମର ସେ ଯେଉଁ ଫିଡ଼କ୍ଟା ଲାଗିଛି, ସେଇଟା ଲୁଜ୍ କଲେ ହିଁ ଏଇଟାକୁ ଆମେ ଆଡ଼ଜଷ୍ଟ କରିକି ଉପରକୁ କରିପାରିବା। ଦେଖନ୍ତୁ, ମୁଁ ଏପଟେ ଆଡ଼ଜଷ୍ଟ କରୁଛି, ଆପଣ ସେପଟେ ଦେଖନ୍ତୁ ସେଇଟା କେମିତି ଉପରକୁ ହେଉଛି। ଦେଖନ୍ତୁ, ମୁଁ ପୁରା ତଳକୁ ଆଣିଦେବି। ଦେଖନ୍ତୁ, ତଳକୁ ପଳେଇ ଆସିଲା। ଆମେ ଉପରକୁ ନେଉଛି। ଉପରକୁ ଆମେ କେତେ ରଖିବା ନା ଆମର ଫେସ୍ ପ୍ଲେଟ୍ଟା ଯେତିକି ଥିବ, ମାନେ ଏଇ ପ୍ଲେଟ୍ଟା ଯେତିକି ଥିବ, ତା ଉପରକୁ ଯେମିତି ହାତ ମାରିବା, ଆମକୁ ହାତକୁ ଛୁଇଁ ହେଉଥିବ। ପ୍ଲେଟ୍ ଲାଗୁନଥିବ, ବାକି ଦାନ୍ତଟା ଲାଗୁଥିବ। ଫିଡ଼କ୍ଟା ଆମ ହାତକୁ ଯେମିତି ଛୁଇଁ ପାରୁଥିବା, ସେତିକି ଉପରକୁ ରଖିବା। ବେଶୀ ବି ଉପରକୁ ରଖିଲେ ଭଲ ନୁହଁ କି କମ୍ ବି ରହିଲେ ଆମର କପଡ଼ା ଟାଣିବନି, ଯାହାଫଳରେ ମୋର ଆଜି ଯେଉଁ ପ୍ରୋବ୍ଲେମ୍ଟା ହେଇଛି, ସେଇଟା ହେବ। ଆପଣମାନେ ଦେଖନ୍ତୁ, ମୋର ଏଇଟା ଯେତିକିରେ ଅଛି, ମୁଁ ସେତିକି ରଖିବି, ସେଇଟାକୁ ଆଡ଼ଜଷ୍ଟ କରିବି। ଏତିକି ମୋର ଆବଶ୍ୟକ, ତ ଆମେ ସେତିକିରେ ରଖିକି ଏପଟେ ଯେଉଁ ନଟ୍ଟାକୁ ଆମେ କ'ଣ କରିବା ନା ଟାଇଟ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତିକିରେ ରଖିକି ଆଡ଼ଜଷ୍ଟ କଲି, ମୋର ସେତିକିରେ ରହିଛି। ଏବେ ଚାଲନ୍ତୁ ସିଲେଇ କରିକି ଦେଖିବା ଯେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ଦେଖନ୍ତୁ, ଏବେ ଦେଖନ୍ତୁ, ଆଉ ମୋର ସେଇ କପଡ଼ା, ସାଇଡ଼୍ କପଡ଼ା ଆଉ ଷ୍ଟିଚ୍ ଉପରକୁ ଚଢ଼ିକି ଆସୁନି। କେତେ ବଢ଼ିଆ ସେ ଷ୍ଟିଚ୍ ହେଲା। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କର ଫିଡ଼କ୍ର ଯେଉଁ ସମସ୍ୟା ନିଶ୍ଚୟ ସଲ୍ଭ କରିପାରିବେ। ଯଦି ଆପଣ ଗୋଟେ ଥର ନ ବୁଝିପାରୁଛନ୍ତି, ବାରମ୍ବାର ଦେଖନ୍ତୁ। ଦେଖନ୍ତୁ, ଆଉ ଟୋଟାଲ୍ ବି ମୋର ସାଇଡ଼୍ କପଡ଼ା ଚଢ଼ିକି ତା ଉପରେ ଆସୁନି। ଆପଣମାନେ ନିଜେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଷ୍ଟିଚ୍ ହେଲା।